ଇସ୍ଲାମୀ କଟ୍ଟରପନ୍ଥୀ ପିଲାଙ୍କ ଉପରେ ଲଦୁଛନ୍ତି ସରିଆ। ଝାଡଖଣ୍ଡ ସ୍କୁଲଗୁଡ଼ିକର ଇସ୍ଲାମୀକରଣକୁ ରୋକିବାକୁ ହାଇକୋର୍ଟରେ ମାମଲା। ଝାଡଖଣ୍ଡରେ ଇସ୍ଲାମୀକରଣ ଏକ ବଡ଼ ସମସ୍ୟା ଭାବେ ମୁଣ୍ଡ ଟେକିଛି। ସେଠାରେ ଇସ୍ଲାମୀକରଣ ସମସ୍ୟା ଏତେ ଦ୍ରୁତ ଗତିରେ ହେଉଛି ଯେ ସ୍କୁଲଗୁଡ଼ିକ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ସ୍କୁଲଗୁଡ଼ିକରେ ଉର୍ଦ୍ଦୁ ଓ ଇସ୍ଲାମିକ ଶିକ୍ଷାର ବିବାଦ ଏବେ ହାଇକୋର୍ଟରେ ପହଞ୍ଚିଯାଇଛି। ଝାଡଖଣ୍ଡର ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ପଙ୍କଜ ଯାଦବ ଏହି ମାମଲାରେ ଓକିଲ ରାଜୀବ କୁମାରଙ୍କ ଜରିଆରେ ରାଞ୍ଚି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ଏଥିରେ ସେ ଝାଡଖଣ୍ଡରେ ସ୍କୁଲଗୁଡ଼ିକରେ ହେଉଥିବା ଇସ୍ଲାମୀକରଣ ଉପରେ ରୋକ ଲଗାଇବାକୁ ନିର୍ଦ୍ଦେଶ ଦେବାକୁ କୋର୍ଟକୁ ପ୍ରାର୍ଥନା କରିଛନ୍ତି। ଆବେଦନକର୍ତ୍ତା ନିଜର ଆବେଦନରେ ଦର୍ଶାଇଛନ୍ତି ଯେ ଝାଡଖଣ୍ଡର ମୁସଲମାନ ବହୁଳ ଅଞ୍ଚଳ ଯେପରିକି ଜାମତଡ଼ା, ପାକୁଡ଼, ଗଡ଼ୱା ଭଳି ସର୍ବନିମ୍ନ 6ଟି ଜିଲ୍ଲାରେ ସ୍କୁଲଗୁଡ଼ିକର ଇସ୍ଲାମୀକରଣ ହୋଇସାରିଲାଣି। ସ୍କୁଲମାନଙ୍କରେ ଜୋର୍ ଜବରଦସ୍ତି ଉର୍ଦ୍ଦୁ ଯୋଡ଼ାଯାଉଛି। କେବଳ ଏତିକି ନୁହେଁ, ସ୍କୁଲଗୁଡ଼ିକରେ ରବିବାର ବଦଳରେ ଜୁମା ଅର୍ଥାତ୍ ଶୁକ୍ରବାର ଦିନ ଛୁଟି ହେଉଛି। ଏହି ଆବେଦନରେ ଆହୁରି ଲେଖାଯାଇଛି ଯେ ଇସ୍ଲାମିକ କଟ୍ଟରପନ୍ଥୀମାନେ ସ୍କୁଲ ପିଲାଙ୍କ ଉପରେ ଜୋର୍ ଜବରଦସ୍ତି ସରିଆ ଓ ଇସ୍ଲାମିକ ପ୍ରଥାଗୁଡ଼ିକ ଲାଗୁ କରିବାକୁ ଚେଷ୍ଟା କରୁଛନ୍ତି। ସ୍କୁଲର ପ୍ରାର୍ଥନାକୁ ଜୋର୍ ଜବରଦସ୍ତି ବଦଳାଇ ଦିଆଯାଉଛି। ପିଲାମାନଙ୍କୁ ପ୍ରାର୍ଥନା ସମୟରେ ହାତ ନ ଯୋଡ଼ିବାକୁ ବାଧ୍ୟ କରାଯାଉଛି। ଏହି ଆବେଦନରେ ଆହୁରି କୁହାଯାଇଛି ଯେ ବର୍ତ୍ତମାନ ଯାଏ 10ଟି ଜିଲ୍ଲାରେ ଶୁକ୍ରବାର ଦିନ ସ୍କୁଲ ଛୁଟି ରହୁଥିବା କଥା କୁହାଯାଉଛି। ଯଦି ଏହାର ସଠିକ୍ ଭାବେ ଯାଞ୍ଚ କରାଯାଏ ତେବେ ଏହି ଜିଲ୍ଲା ସଂଖ୍ୟା ନିଃସନ୍ଦେହ ଆହୁରି ବଢ଼ିପାରେ। ଏହି ଆବେଦନରେ ଆହୁରି କୁହାଯାଇଛି ଯେ ଗଢ଼ୱାଠାରେ ହିନ୍ଦୁ ଛାତ୍ରକୁ ଏକ ସ୍କୁଲରେ ଆଡମିସନ ନେବାକୁ କେବଳ ଏଇଥିପାଇଁ ଦିଆଯାଇନଥିଲା ଯେ ସେହି ସ୍କୁଲରେ ମୁସଲମାନ ପିଲାମାନଙ୍କର ସଂଖ୍ୟା ଅଧିକ ଥିଲା। ଶିକ୍ଷାମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜାମତଡ଼ାରେ ସ୍କୁଲଗୁଡ଼ିକ ଶୁକ୍ରବାର ଦିନ ଖୋଲାଯାଉଛି, ହେଲେ ପିଲାମାନଙ୍କୁ ଓ ଶିକ୍ଷକମାନଙ୍କୁ ସ୍କୁଲରେ ପ୍ରବେଶ କରିବାକୁ ଦିଆଯାଉନାହିଁ। ଝାଡଖଣ୍ଡରେ ଏକ ବଡ଼ ଷଡ଼ଯନ୍ତ୍ର ଭାବେ ଏଭଳି ଅସାମ୍ବିଧାନିକ ଓ ଅନୈତିକ କାର୍ଯ୍ୟ କରାଯାଉଛି ବୋଲି ଏହି ଆବେଦନରେ ଅଭିଯୋଗ କରାଯାଇଛି। ଏହାଦ୍ୱାରା ଝାଡଖଣ୍ଡର ସାମାଜିକ ସୌହାର୍ଦ୍ଦ୍ୟ ବିଗୁଡ଼ୁଛି, ତେଣୁ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରାଯାଇଛି। ଆବେଦନରେ ଆହୁରି କୁହାଯାଇଛି ଯେ ଯଦି ଜନସଂଖ୍ୟା ଆଧାରରେ ନିର୍ଦ୍ଧାରିତ କରାଯିବ ଯେ କେଉଁ ସ୍କୁଲ ଉର୍ଦ୍ଦୁ ମାଧ୍ୟମ ହେବ ବା ହିନ୍ଦୀ ମାଧ୍ୟମର ହେବ, ତେବେ ରାଜ୍ୟରେ ଗୋଟିଏ ହେଲେ ଉର୍ଦ୍ଦୁ ସ୍କୁଲ ରହିବ ନାହିଁ, କାରଣ ରାଜ୍ୟର 75%ରୁ ଅଧିକ ଜନସଂଖ୍ୟା ହିନ୍ଦୁ। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।